ଶାଳପଡ଼ା, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଶାଳପଡ଼ା ପଞ୍ଚାୟତର ଆଉ ଜଣେ ଏସିଏମ୍ ଭାଇ ଏଠି ବର୍ତ୍ତମାନ କାର୍ଯ୍ୟରତ କରିକି ତାଙ୍କ ପମ୍ପ ହାଉସରୁ ବାଟରେ ଆସୁଛନ୍ତି। ସେ ବି ଆମର ସବୁ ବିଭିନ୍ନ ରାଜ୍ୟ ସଂଘର ଯୋଉ ରାଲି ଫାଲିରେ ଭଲ ଗୀତ ଗାଆନ୍ତି, ତାଙ୍କ ଗୀତ ବି ବହୁତ ଭାଇରାଲ ହେଇଥିଲା ଓଡ଼ିଶା ସାରା। ତେଣୁକରି ଚାଲନ୍ତୁ ପଚାରିବା ସେମାନେ ଦୁଃଖ କେମିତି ଦୁଃଖରେ ଚଳୁଛନ୍ତି ଏବଂ କେତେ ଖୁସିରେ ସେ ଗୀତ ଗାଉଛନ୍ତି ନା ଦୁଃଖରେ ଗୀତ ଗାଉଛନ୍ତି, ସେ ରାଲି ସ୍ଥଳରେ କେମିତି ଗାଉଥିଲେ ଏବଂ କଣ ପରିସ୍ଥିତି ତାଙ୍କର, କେମିତି ହେଲେ ସେମାନେ ସୁଖରେ ଏମିତି ଗୀତ ଗାଇପାରିବେ, ସେ ବିଷୟରେ ପଚାରି ବୁଝିବା। ଭାଇ, ଆପଣ କୋଉ ପମ୍ପ ହାଉସରେ କାମ କରୁଛନ୍ତି? ମୁଁ ମେଟୁଆଣି ପମ୍ପ ହାଉସରେ କାମ କରୁଛି। ଆଚ୍ଛା, ଇଆଡେ ବୋଧେ ପମ୍ପ ଚଲେଇକି ହେଲେ ଆସୁଛନ୍ତି ନା? ହଁ ହଁ। ଆଚ୍ଛା, ଆପଣ ଭଲ ଯୋଉ ଆଗରୁ ଆମର ରାଲି ଫାଲି ହୁଏ, ଆପଣ ଭଲ ଗୀତ ଗାଇଥିଲେ, ସେ ଗୀତରୁ ଟିକେ ପଦେ ଶୁଣନ୍ତିନି ଆମକୁ? ଭଲ ଭାଇରାଲ ହେଇଥିଲା, ଆମକୁ ଭଲ ବି ଲାଗୁଥିଲା ସେ ଗୀତଟା। ସେ ଗୀତ ଶୁଣିବାକୁ ହଉଛି କଣ ଯେ, ମୁଁ ତ ହଉଛି ଗରିବ ଲୋକ, ମୂର୍ଖ ଲୋକ। ମତେ ବହୁତ ଗୋଟେ ଆତ୍ମାକୁ ବାଧା ଲାଗିଲା କଣ ଯେ, ସରକାରଙ୍କ ପାଖରେ 25 ବର୍ଷ ହେଲା ଆମେ ଚାକିରି କରିକି ରହିଲୁଣି। 25 ବର୍ଷ ଭିତରେ ନବୀନ, ପାଣ୍ଡିଆନ, ଆମ ପ୍ରତାପ ବାବୁ ଏସବୁ ଥିଲେ, ତାଙ୍କ ନାଁରେ ବି ଗୀତ ବୋଲିକିରି ଆସିଥିଲି ଦୁଃଖ ଜଣେଇକିରି। ଜଣେଇଲା ପରେ ଆମର ମୋହନ ବାବୁ ଆସିଲେ। ମୋହନ ବାବୁଙ୍କୁ ଆମେ ଦୁଃଖ ଜଣେଇବା କଥା କଣ ଯେ, ମୁଁ ଟିକେ ଛୋଟ କାଟିଆ କଳାକାର, ସବୁଥିରେ ରହିଛି। ପମ୍ପ ହାଉସ ଚଲଉଛି, ଇଆଡେ ନଳକୂଅ ସଜ କରୁଛି, ସାଇକେଲ ଦୋକାନ ଦେଇଛି, ମିକ୍ସଚର ମେସିନ ଚଲଉଛି, ଏମିତି ଅନେକ ଧନ୍ଦା ମୋର। ଏ ଧନ୍ଦାରେ ବି ମୋ ପମ୍ପ ହାଉସକୁ ମୁଁ ବଞ୍ଚେଇ ରଖିଛି। କାହିଁକି ରଖିଛି ଯେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସଂସାରରେ, ଆମେ ଭଲ କିଛି କାମ କଲେ ଭଲ ନାଁ ଶୁଣିବା, ଭଲ କରିବା ବୋଲିକି। ଯଦି ଏଇ ଗୀତ ମୁଁ ବୋଲିବି, ଆପଣ କହୁଛନ୍ତି, ଯଦି କିଛି ତ୍ରୁଟି ଥିବ ତାହେଲେ ମତେ କ୍ଷମା ଦେବେ। ନାଇଁ ନାଇଁ, ସେଇଟା ନାହିଁ। ଆପଣ ଏଇ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ଆପଣ କିଛି ଚାହୁଁଥିବେ। ଆପଣ ଆଗାମୀ ସରକାର ଆପଣଙ୍କର କିଛି ପାରିଶ୍ରମିକ ବୃଦ୍ଧି କଲେ, ଯାହାଦ୍ୱାରା କି ଆପଣ କିଛି ଦିନ ଜଳ ଯୋଗାଣ କରିଛନ୍ତି ଏବଂ ଏବେ ନୂଆ ସରକାର ଆସିଛନ୍ତି, କିଛି ଗୋଟେ ଆଶା ନେଇଥିବେ ନିଶ୍ଚିତ ଭାବେ ନୂଆ ସରକାର ଆଇଲା। ସେଇ ଆଶା ନେଇ ପ୍ରଭୁ ରହନ୍ତୁ, ସେଇ ଆଶା ନେଇ ମୋର ହଉଛି ଘଟଗାଁ ତାରିଣୀ। ମୁଁ ଡାକିଲେ ଯୋଉଠି ସେ ଓ କରନ୍ତି ବା କହିଲେ ବି ଆଗରେ ମତେ ସାହା ଭରସା ହୁଅନ୍ତି। ଆଉ ତ କିଛି ଆମ ମାନଙ୍କର ସାହା ଭରସା ନାହିଁ। ଏମାନେ ତ ସବୁ ଭୋଟ ଫୋଟ ପାଇକି ଗଲା ମାନେ ସିଏ ତାଙ୍କର ରାଜଗାଦିରେ ବସିଲେ, ଆମ ଗରିବ ଲୋକ କଥା କିଏ ଏବେ ପଚାରୁଛି? କିଛି ଏଇ ଯୋଉ ସରକାରଙ୍କ ବିଷୟରେ ଆପଣ କିଛି ଗୀତ ମୁଖ୍ୟମନ୍ତ୍ରୀଙ୍କ ହଁ, ନାଁରେ ହଁ, ହଉ ରଖିଛନ୍ତି କି? ସେ ରଖିଛି, ବିଷୟରେ ଟିକେ ଗାଇ ରଖିଛି। ଶୁଣାନ୍ତୁ। ତାହେଲେ ବର୍ତ୍ତମାନ ଏଇ ଶୁଣନ୍ତୁ ବିଷୟରେ ଆମେ ପଦେ। ସରକାରଙ୍କୁ ଜଣାଇବା। ମୋ ନାଁ ହଉଛି ଲେଚନ ପ୍ରଧାନ, ଗ୍ରାମ ହଉଛି ବାରବାଟୀ, ବ୍ଲକ ହଉଛି ଭାପୁର, ଭାୟା ହେଲା ଖଣ୍ଡପଡା, ଜିଲ୍ଲା ନୟାଗଡ଼। କିନ୍ତୁ ମୁଁ ଡାକିବ ଯେ ଗୀତ ଗାଉଛି ତାଙ୍କ ମାନଙ୍କୁ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ କହିକିରି ତାଙ୍କୁ ମଙ୍ଗଳ ରଖନ୍ତୁ, କିନ୍ତୁ ଆମ ଦୁଃଖ ଟିକେ ବୁଝନ୍ତୁ ବୋଲି ମୁଁ ଗୋଟେ ଗୀତ ଲେଖିଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ତାରିଣୀ, ଜୟ ମା, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୋହନ ଭାଇକୁ ଆମ ଆଣିବୁ ତୁଟାଣି। 30 ଜିଲ୍ଲାର ଆମେ ଭାଇ, ସ୍ୱାବଲମ୍ବୀ ଭାଇ ଓ ଭଉଣୀ, ମୋହନ ବାବୁଙ୍କୁ ଜଣାଇବାକୁ ଆସିଅଛୁ ଆମ ଦୁଃଖର କାହାଣୀ। ଏ ରାଜରାସ୍ତା ଉପରେ ବସିଅଛୁ କେବଳ ତାଙ୍କର ସୁସ୍ଥିତ ପଦୁଟା ଶୁଣିବା ପାଇଁ। ଆମକୁ କୋଉ ପ୍ରକାର ସହଯୋଗ କରୁଛନ୍ତି ଆମର ମୋହନ ବାବୁ ଆସିଛନ୍ତି। କୃଷ୍ଣଙ୍କ ନାଁ ତ ହଉଛି ମନମୋହନ ବାବୁ, ଆମ ମୋହନ ବାବୁ ଆସି ସେଥିପାଇଁ ତାଙ୍କ ନାଁରେ ଗୋଟିଏ ଗୀତ ଭାଙ୍ଗିଛି। କଳିରେ କାଳିଆ ଦେଖ ଲଗାଇଛି ଠାଣି, ମୋହନ ବାବୁଙ୍କୁ ଆମ ଆଣିଛନ୍ତି ଟାଣି। ଆସ ଆମେ ସମସ୍ତେ ଜଣାଇବା ଦୁଃଖର ଆମ କାହାଣୀ ଭାଇ ଓ ଭଉଣୀ। କେତେ ବଡ ଆଶା ନେଇ ଆସିଅଛୁ ଧାଇଁ, ହେ ମୋହନ ଭାଇ ନିରାଶ କରୁଛ କାହିଁ ପାଇଁ? କେତେ ବଡ ଆଶା ନେଇ ଆସିଅଛୁ ଧାଇଁ, ହେ ମୋହନ ଭାଇ ନିରାଶ କରୁଛ କାହିଁ ପାଇଁ? 30 ଜିଲ୍ଲାରୁ ଆମ୍ଭେ ସ୍ୱାବଲମ୍ବୀ ଭାଇ, ଆସିଅଛୁ ଦୁଃଖ ଆମ ଜଣାଇବା ପାଇଁ। 30 ଜିଲ୍ଲାରୁ ଆମ୍ଭେ ସ୍ୱାବଲମ୍ବୀ ଭାଇ, ଆସିଅଛୁ ଦୁଃଖ ଆମ ଜଣାଇବା ପାଇଁ। ତୁମେ ନ ବୁଝିଲେ ଦୁଃଖ ଏଠୁ ଯିବୁ ନାହିଁ, ହେ ମୋହନ ଭାଇ ନିରାଶ କରୁଛ କାହିଁ ପାଇଁ? ମାସକୁ 3000, ଦିନକୁ 100ଟି, ଦେଖ ଭୋକ ଉପାସରେ ଆମ୍ଭେ ପଡ଼ିଅଛୁ ଏଠି। ପିଲା ଛୁଆଙ୍କ ଜଞ୍ଜାଳ ମନେ ପଡୁନାହିଁ, ହେ ମୋହନ ଭାଇ ନିରାଶ କରୁଛ କାହିଁ ପାଇଁ? ଚାକିରି କରିଛୁ ସତ, ନହିଲୁ ବେକାରୀ ବାବୁ, ନହିଲୁ ବେକାରୀ। ଲୋକେ କହୁଛନ୍ତି ପରା ଆମକୁ ଧିକାରୀ। ଦେଖ ଆମ୍ଭଙ୍କୁ ଧିକାରୀ, ଆମ୍ଭ ପାଇଁ ତୁମ ମନେ ଦୟା ଟିକେ ନାହିଁ। ହେ ମୋହନ ଭାଇ, ନିରାଶ କରୁଛ କାହିଁ ପାଇଁ? କହିଥିଲି ଆଗରୁ, ଆମର ନବୀନ ବାବୁ ଆସିଥିଲେ, ପାଣ୍ଡିଆନ ଥିଲେ, ସମସ୍ତଙ୍କୁ ଦୁଃଖ ଜଣୁଛୁ, କେହି ଆମର ଦୁଃଖ କଷ୍ଟ ବୁଝିଲେ ନାହିଁ। ତେଣୁ ତାଙ୍କୁ ଟିକେ ପଦଟେ ଲେଖି ଦେଇଥିଲି। କାହିଁକି ନା ଆଗରୁ ଥିଲେ ନବୀନ ପାଣ୍ଡିଆନ ହୀନ, ମୋହନ ବାବୁଙ୍କ ଠାରେ ନାହିଁ ଟିକେ ଜ୍ଞାନ। ଆଗରୁ ଥିଲେ ନବୀନ ପାଣ୍ଡିଆନ ହୀନ, ପ୍ରତାପ ବାବୁଙ୍କ ଠାରେ ନାହିଁ ଟିକେ ଜ୍ଞାନ, ମୋହନ ଆସିଣଛନ୍ତି ରଖିବାକୁ ମାନ। ଏ ମୋହନ ଭାଇ, ନିରାଶ କରୁଛ କାହିଁ ପାଇଁ? କେତେ ଜଣାଇବା ମୋ ବୁଦ୍ଧି ବଳ ନାହିଁ, ତେଣେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ଚାହିଁ। ଜଣାଣରେ ଜଣାଇଲୁ ଲୋଚନ କହଇ, ହେ ମୋହନ ଭାଇ, ଦୁଃଖ ଆମ୍ଭ ବୁଝ କିମ୍ପା ନାହିଁ। ଧନ୍ୟବାଦ। ଯାହା ହଉ, ଗୋଟେ ବଢିଆ ସୁନ୍ଦର ଗୀତଟିଏ ସରକାର ମୁଖ୍ୟମନ୍ତ୍ରୀ, ଯିଏକି ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀ ହୋଇଛନ୍ତି। ଯାହା ହଉ, ଭାଇ ଆମର ଜଣେ ଗୋଟେ ଏସିଏମ୍ ହେଲେ ମଧ୍ୟ କେତେ ଜ୍ଞାନ, କେତେ ତାଙ୍କର ଆଗ୍ରହ, ଏ ଏସିଏମ୍ ମାନଙ୍କର ଦୁଃଖକୁ ଟିକେ ଶୁଣିକି ବା ତାଙ୍କ ନିଜ ଦୁଃଖକୁ ସେ ପ୍ରକାଶ କରୁଛନ୍ତି ଗୀତ ମାଧ୍ୟମରେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ବର୍ତ୍ତମାନ ସେ ଯୋଉ 3250 ଟଙ୍କା ପାଉଛନ୍ତି, ତାଙ୍କର ଯୋଉ କୁଶଳୀ ମାନ୍ୟତା ହଉ, ସର୍ବନିମ୍ନ ମଜୁରୀ ଦୈନିକ 500 ଟଙ୍କା ଲେଖେ ସରକାର ତାଙ୍କ ଦାବିକୁ ଟିକେ ଶୁଣନ୍ତୁ ଏବଂ ତାଙ୍କ କଥାକୁ ଟିକେ ଶୁଣ ଗ୍ରହଣ କରନ୍ତୁ। କିଛି ଗୋଟେ ବିଚାର ବିମର୍ଶ କରି ତାଙ୍କ କଥାକୁ ବିଚାରକୁ ନେଇ ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା କରି ତାକୁ ହିଁ ଫଳାଫଳ ଦିଅନ୍ତୁ।